ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ମୋ ଭିଡ଼ିଓରେ ଦେଖିଥିଲେ ଯେ ମୁଁ ପୂର୍ବରୁ ଜଣେ ରାଜକୁମାର ଦଳାଇଙ୍କ ବିଷୟରେ କିଛି କହିଥିଲି। ଆଉ ସେଇ ଭାଇ ଆଜି ଆମ ଗାଁରେ ଲାଇନ ନଥିଲା, ସେ ବହୁତ ସାହାଯ୍ୟ କରିଛନ୍ତି ଆମକୁ। ଆଉ ସେ ତାଙ୍କୁ କହିଲା ପରେ ସେ ଟ୍ୱିଟରରେ ପୋଷ୍ଟ କରିଥିଲେ, ସେଥିପାଇଁ ଆମକୁ ସାହାଯ୍ୟ ମିଳି। ଆମ ଗାଁ ତ ପୁରା ଅନ୍ଧକାରରେ ଥିଲା, ଏବେ ପୁରା ଆଲୁଅ ଅଛି। ଆଉ ପିଲାମାନେ ଯୋଉ ପାଠ ପଢି ପାରୁନଥିଲେ, 10th class ପରୀକ୍ଷା ଥିଲା, +2 ପରୀକ୍ଷା ଥିଲା, ତ ଅଛି ମଧ୍ୟ ଆଗକୁ, ସେମାନେ ପାଠ ପଢି ପାରୁନଥିଲେ, ସେଥିପାଇଁ ସେମାନେ ବି ଏବେ ପାଠ ଭଲରେ ପଢୁଛନ୍ତି। ଆଉ ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଆହୁରି ଆଗକୁ ଯାଆନ୍ତୁ, ଆଉ ଭଲ ଭଲ କାମ କରନ୍ତୁ। ତ ଆପଣମାନେ ତାକୁ ଟିକେ ସପୋର୍ଟ କରନ୍ତୁ। ତ ରାଜକୁମାର ଭାଇ ତ ଆମକୁ ବହୁତ ସାହାଯ୍ୟ କଲେ। ତ ଆମ ଗାଁର କିଛି ଲୋକଙ୍କଠୁ ତାଙ୍କ ବିଷୟରେ କିଛି ଶୁଣିବା, ସେମାନେ କଣ କହୁଛନ୍ତି, ସେମାନଙ୍କ ଫିଡବ୍ୟାକ୍ ଟା ଟିକେ ନବା ସେମାନଙ୍କ ପାଖରୁ। ତ ଚାଲନ୍ତୁ ପଚାରିବା। ଆମ ରାଜକୁମାର ଦଳାଇକି କଣ କହିବ? ତାକୁ ଧନ୍ୟବାଦ ଜଣାଣିଆ ହେବ, କାରଣ ଆମର ତିନି 2 3 ଦିନ 4 ଦିନ ପାଖାପାଖି ହେବ ଲାଇନ୍ ଥିଲା ନାହିଁ। ତେଣୁ ସିଏ କ'ଣ କି କିଏ ଜାଣି କଲା ସେ ରାଜୁ ଦଳେଇ, ମୁଁ ଜାଣିପାରିନି। ମାନେ 4 ଦିନ ତ ଆମର ତ ଲାଇନ୍ ଥିଲାନି। ତେଣୁ ସିଏ ଅଧଘଣ୍ଟେ କି 10-15 ମିନିଟ୍ ଭିତରେ ତା ଫୋନ୍ କରୁନ୍ କି କିସ କରୁନ୍, ସିଏ 10-15 ମିନିଟ୍ ଅଧଘଣ୍ଟା ଭିତରେ କି ଫୋନ୍ ମାରିଲାକୁ ଯାହା ହଉ ଲାଇନ୍ ବାଲା ତୁରନ୍ତ ଆସି ସଜାଡ଼ି ଦେଇ ଯାଇଗଲେ। କୁ ସେ ରାଜୁ ଦଳେଇକି ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଜଣାଯାଉଛି ଏବଂ ଆଗକୁ ବହୁତ କାମ ସେ ରୁକା କରନ୍ତୁ। ମାମା, ତୁମେ ରାଜକୁମାର ଦଳାଇ କଣ କହିବ? ଆମର 3 ଦିନ ହେନେ ନାଇନ୍ ଥିଲାନି, 4 ଦିନ ହେନେ। ଆଉ ସେ ଛୁଆ ତାର କିସ କଲେ, ନାଇନ୍ ବାଲା ଧର ଇଏ କରିକି ତାର କିଛି ଯାହା ଟିକେ ଫୋନ୍ କରୁ, ଯାହା କରୁ, ତାପରେ ସେ ନାଇନ୍ ବାଲା 2-3 ଘଣ୍ଟା ଭିତରେ ଆସିକି କାମଟା କରିଦିଆଲା। କାରଣ ସେ ରାଜୁ ଦୋଳିକି ଧନ୍ୟବାଦ ଦେବା କଥା ସେ ଛୁଆକୁ। ଆଗ ମାଝେ ଭଲ ସେ ଛୁଆ ଥାଉ।